ନଦୀ ହୋଇ କାହାକୁ ବୁଡ଼େଇ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଡଙ୍ଗା ହୋଇ ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ହିଁ ଯାଇପାରିବ, ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଝଡ଼ି ଯାଇଥିବା ଫୁଲ କେବେ ଗଛକୁ ଫେରି ଆସେନା। ତେଣୁ ଅତୀତ ବିଷୟରେ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଆନ୍ତୁ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକିନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ଶାରୀରିକ ପରିଶ୍ରମରେ ସଫଳତା ମିଳିନଥାଏ, ବରଂ ଏଥିପାଇଁ ସଚ୍ଚୋଟତା ଓ ନିଷ୍ଠାର ମୁଖ୍ୟ ଆବଶ୍ୟକତା ରହିଛି। ଭଲ ମଣିଷର ସବୁଠାରୁ ପ୍ରଥମ ଆଉ ସବୁଠାରୁ ଶେଷ ଚିହ୍ନ ଏହା କି ସେ ସେହି ଲୋକମାନଙ୍କୁ ବି ସମ୍ମାନ କରିଥାଏ, ଯେଉଁମାନଙ୍କଠାରୁ କି ସେ କୌଣସି କିସମର ଲାଭ ପାଇବାର ଆଶା ବି ନଥାଏ। ଅନ୍ଧକାରମୟ ଗୃହରେ ପ୍ରଦୀପ ପରି ବିବେକ ହିଁ ମନୁଷ୍ୟର ପଥ ପ୍ରଦର୍ଶକ ହୁଏ। ନିଜକୁ ତୁଚ୍ଛ ମନେ କର ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ଆମର ସିଏ ସ୍ତୁତି କରିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।